ଆଜି ହେଉଛି ମାଣବସା ଗୁରୁବାରର ଚତୁର୍ଥ ପାଳି। ଘରେ କିନ୍ତୁ ଆମର ଆଜି ଗୁରୁବାର ମାଣବସା ସାରା ହେଇଛି। ଆମେ, ମୁଁ ଆଉ ମୋ ଭଉଣୀ ମିଶିକି ଝୋଟି ପକାଇଥିଲୁ ଆଉ ରାତିରୁ ଉଠିକି ମୋ ବୋଉ ସହ ଆମେ ଯାଇଥିଲୁ ପିଠା କରିବା ପାଇଁ। ବୋଉ ସହ ମିଶିକି ସବୁ ପ୍ରକାର ପିଠାପଣା ହିଁ କଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପିଠା ମୁଁ ସବୁ କରୁଛି। ସୁଜି ଛଣା ପିଠା ଛାଣା ହେଉଥିଲା, ମୁଁ ଛାଣୁଥିଲି। ତାପରେ ବରା ବି କରାହେଇଥିଲା। ବରା ପରେ ଆରିସା ପାଇଁ ବି, ଆରିସା ବି ବନା ହେଇଛି, ପାଗ ରେଡ଼ି କରାହେଇଥିଲା। ଧଳା ମଣ୍ଡା ପିଠା ବି ବନା ହେଇଥିଲା, ଯେଉଁଟାକି ଆମେ ଶୁକ୍ଳ ମଣ୍ଡା କହୁଛେ। ଶୁକ୍ଳ ମଣ୍ଡାର ଯନ୍ତଣୀଟା ପଡ଼ୁଥିଲା। ଇଏ ହେଉଛି ଆରିସା ପିଠାର ଯନ୍ତଣୀ। ବୋଉ କରୁଥିଲା, ମୁଁ ଫୋନ୍ ଧରିଥିଲି। ଏ ଆରିସା ପିଠା ହେଉଛି ଆମର। ଦେଖନ୍ତୁ, ଆରିସା ପିଠା ବୋଉ ବନଉଛି ଚୁନା ଦେଇକି। ପାଗ ବି ସେ କଲା, ମୁଁ କିନ୍ତୁ ଛାଣିଲି ଆରିସା ପିଠା। ଚାଲନ୍ତୁ ଦେଖିବା ମୁଁ ଆଉ ବୋଉ ମିଶିକି କ'ଣ କ'ଣ ସବୁ ଆଜି ପିଠା ବନେଇଛୁ। ପ୍ରଥମେ ସବୁ ଜିନିଷ ଯୋଗାଡ଼ିକି ବନା ହିଁ ଦେଲୁ। ଏଇଟା ହେଉଛି ଆମର ଶୁକ୍ଳ ମଣ୍ଡା, ଏଇଟା ଆମର ଖିରିସା, ଚକୁଳି ପିଠା, ସୁଜି ଛଣା ପିଠା, ବରା, ଇଏ ହେଉଛି ଆରିସା ପିଠା, ଇଏ ହେଉଛି କୁଣ୍ଡା ଚୁନା ଦେଇକି ପିଠା, ଇଏ ହେଉଛି ଆମର ଖେଚୁଡ଼ି, ଏଠି ଆମର ଭୋଗ ଥାଳି।